ହଁ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ କୋର୍ଟକୁ ବି ଲେଖିକି ଦିଅନ୍ତୁ ଯେ ସେମାନେ ଏଇ ତଦନ୍ତ ପ୍ରକ୍ରିୟାରେ ସନ୍ତୁଷ୍ଟ ନୁହନ୍ତି, କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି ସେଥିରେ ସନ୍ତୁଷ୍ଟ ନୁହନ୍ତି, ତେଣୁ ୟାକୁ ସିବିଆଇକୁ ହସ୍ତାନ୍ତର କରାଯାଉ। ଏତିକି ଲେଖିଦେଲେ ଯଥେଷ୍ଟ, ସିବିଆଇ ତଦନ୍ତ ହେବ। The time, term and conditions government ଦ୍ୱାରା ଡିସାଇଡ୍ ହେବ ନା କି ତଦନ୍ତକାରୀ ସଂସ୍ଥାଙ୍କ ଦ୍ୱାରା ଡିସାଇଡ୍ ହେବ? ପ୍ରକୃତରେ ଗୋଟିଏ ହତ୍ୟାକାଣ୍ଡର ଉଦ୍ଦେଶ୍ୟ ଏବଂ ତା ପଛରେ କିଏ, motive of crime and who is the behind of the crime, ଏ ଦୁଇଟା ନିଶ୍ଚିତ ଭାବରେ ତଦନ୍ତ ହେବ। ନହେଲେ ତ ତଦନ୍ତର କିଛି ମୂଲ୍ୟ ନାହିଁ। ଯଦି ସେମାନେ ଏଇ ଦୁଇଟା ରହସ୍ୟ ବାହାର କରିଦେଇ ପାରିଲେ, ତାହେଲେ ବହୁତ ବଢ଼ିଆ ହେବ। ଆମେମାନେ ତାକୁ ସ୍ୱାଗତ କରିବୁ। ରାଜନୈତିକ ଫାଇଦା ପାଇଁ ବିଜେପି ବାପାଙ୍କ ଜିନିଷ ଆଗକୁ ଆଣୁଛି? ଦେଖନ୍ତୁ, ଗୋଟିଏ ଅଭିଯୋଗ ହେଲା ଯେ ରାଜ୍ୟ ସରକାରଙ୍କର କିଛି ଉଚ୍ଚପଦ ଅଧିକାରୀ ଏବଂ ରାଜ୍ୟ ସରକାରର କିଛି ଲୋକ ଏଥିରେ ସମ୍ପୃକ୍ତ। ଯେତେବେଳେ ସମ୍ପୃକ୍ତି ରାଜ୍ୟ ସରକାରଙ୍କର ରହିଲା, ସେଥିରେ ରାଜ୍ୟ ସରକାରଙ୍କର କୌଣସି ତଦନ୍ତକାରୀ ସଂସ୍ଥା ତଦନ୍ତ କରିବା ଉଚିତ ନୁହେଁ। ସେମାନେ ନିଜେ ସେଥିପାଇଁ ନବୀନ ବାବୁ କଣ କଲେ, ଗୋଟେ ଆମେରିକୀୟ ସଂସ୍ଥାକୁ ହେଇପାରିବ କି? Is it possible? Bharat ଗୋଟେ ସାର୍ବଭୌମତ୍ୟ ରାଜ୍ୟ, ରାଷ୍ଟ୍ର। ଆମ ଦେଶରେ ଇନକ୍ୱାରି ଗୋଟେ ବିଦେଶୀ ରାଷ୍ଟ୍ରର ତ ସଂସ୍ଥା କେମିତି କରିପାରିବ? ମୁଁ ତ ବୁଝିପାରିଲି ନାହିଁ କୋଉ ଜ୍ଞାନ ବଳରେ ସେ କହିଲେ। ଏବଂ ସେ ସେଟା କହିଲେନି, ତାର ଅନ୍ୟ କୌଣସି କଣ ଗୋଟେ ଦିଗକୁ କେବଳ ସେ ତଦନ୍ତ କରିବ। ସେଟା ତ ହେଲାନି। ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିବା ସମୟରେ ସେ ତ ଗୋଟିଏ ଦିନ ବି ଚିଠି ଲେଖି ନାହାନ୍ତି ସେ ସଂସ୍ଥାକୁ କି ଭାରତର ଏକ୍ସଟର୍ନାଲ ଡିପାର୍ଟମେଣ୍ଟକୁ ବି ଲେଖି ନାହାନ୍ତି, ଏକ୍ସଟର୍ନାଲ ଆଫେୟାର୍ସ। ମୁଁ ତ ଏ ବିଷୟରେ ଅଧିକ କିଛି ଜାଣିନି, କିନ୍ତୁ ମୋର ଯେତେ ଜ୍ଞାନ ଅଛି, ଭାରତରେ କୌଣସି ବିଦେଶୀ ସଂସ୍ଥା ତଦନ୍ତ କରିପାରିବ ନାହିଁ।